ସେତେବେଳେ ବି ଏସ୍ କ୍ୱାଇରେ ଟ୍ରିଟମେଣ୍ଟ କରିବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କହିଥିଲେ, କିନ୍ତୁ ସେଠାରେ ତଡ଼ି ଦେଇଥିଲେ, କହିଲେ ବି ଏସ୍ କ୍ୱାଇରେ ସରକାର ଟଙ୍କା ଦେବେ ନାହିଁ। କଟକ ଏସ୍ସିବିରେ ମୋର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା କରାଯାଇଥିଲା। ପାଇଲେ ନା ତାଙ୍କୁ ତ ସରକାରୀ ଡାକ୍ତରଖାନାରେ ଯାହା ଚିକିତ୍ସା କରାହେବା କଥା ଚିକିତ୍ସା କରାହେଇଥିଲା ଏବଂ ତାଙ୍କର ଅପରେସନ୍ ମଧ୍ୟ କରାହେଇଥିଲା। ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁସାରେ ସେ ସବୁ ପ୍ରକାର ଚିକିତ୍ସା ସୁବିଧା ସେଠି ପାଇଥିଲେ। ତାଙ୍କୁ ଅନ୍ୟମାନେ ଉସ୍କେଇକି, ବିଭିନ୍ନ ରାଜନୈତିକ ଦଳ ଉସ୍କେଇକି ଏ କଥା କରାଯାଇଛି।